ଏଇ ଚାଲିଯିବ ଆଉ, ତେଣୁ ଯେହେତୁ ଖରା ହେଉଛି ଟିକେ ପାଗଟା ଭଲ ଲାଗୁନାହିଁ, ଯଦି ବର୍ଷା ଝିପଝିପ ହୁଅନ୍ତା ତାହେଲେ ଭଲ ଲାଗନ୍ତା ଟିକେ। ବାବା ଚନ୍ଦ୍ରଶେଖର କପିଳାସ, ତାପରେ ଅଷ୍ଟଶମ୍ଭୁ କୁଆଳୁ, ତାପରେ ତାଳଚେର ପଶ୍ଚିମେଶ୍ୱର ମନ୍ଦିର, ଆଉ ବାବା ପୁରୀ ଲୋକନାଥ ମନ୍ଦିର, ତାପରେ ଏବେ ଆସିଛୁ ଲିଙ୍ଗରାଜ ମନ୍ଦିରକୁ ଭୁବନେଶ୍ୱର। ଆସନ୍ତାକାଲି ହେଉଛି ଏ ବର୍ଷର ଶ୍ରାବଣ ମାସର ପ୍ରଥମ ସୋମବାର, ଏବଂ ସୋମବାରରେ ସମସ୍ତ ଶିବାଳୟରେ ଭକ୍ତମାନଙ୍କ ଭିଡ଼ ଲାଗି ରହିବ। କାଉଡ଼ିଆମାନେ ମଧ୍ୟ ଶିବ ଦର୍ଶନ କରି ଶିବଲିଙ୍ଗ ଉପରେ ଜଳାଭିଷେକ କରିବାକୁ ଯିବେ। ଏନେଇ ଏବେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଦୟାନଦୀ କୂଳରେ। ଆମ ସାଙ୍ଗରେ କିଛି କାଉଡ଼ିଆମାନେ ଅଛନ୍ତି, ଯେଉଁମାନେ ଜଳାଭିଷେକ କରିବାକୁ ଯିବେ, ଶିବଙ୍କ ଉପରେ ପାଣି ଲାଗି କରିବାକୁ ଯିବେ, ଏବଂ ତାଙ୍କ ସହିତ କଥାବାର୍ତ୍ତା କରିବା କ'ଣ କେମିତି ସେମାନେ ପୂଜା କରିବେ ଏବଂ କେତେ ବର୍ଷ ଧରି ପୂଜା କରୁଛନ୍ତି। ଆମେ କାଉଡ଼ିଆଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା। ଦୂରବାର୍ତ୍ତାକୁ ପ୍ରଥମତଃ ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ନମସ୍କାର ଓ ନମ ଶିବାୟ। ଆପଣ କେତେ ବର୍ଷ ହେଲାଣି ଜଳ ଲାଗି ଜଳାଭିଷେକ କରିବାକୁ ଯାଉଛନ୍ତି କାଉଡ଼ିଆ ଭାବରେ? 2 ବର୍ଷ ହେଲା। ଏଇଟା ଆପଣ କେଉଁଠିକି ଯିବେ ଆଜି, ଯେଉଁ ଆପଣ ପୂଜା କରୁଛନ୍ତି ଆପଣ ଯିବେ ଜଳ ଲିଙ୍ଗରାଜ ଟେମ୍ପଲ? ଲିଙ୍ଗରାଜ ମନ୍ଦିର ପରେ ଆଉ କେଉଁଠି ଯିବାର ପ୍ଲାନ୍ ଅଛି? ହଁ, ଲୋକନାଥ ମନ୍ଦିର ପୁରୀ, ତାପରେ ଆମର କପିଳାସ, ଏମିତି ନେକ୍ସଟକୁ ସବୁ ଶିବାଳୟକୁ ଯିବା ପାଇଁ ଆମର ଲକ୍ଷ୍ୟ ରଖିଛୁ। ଆମେ 2 ବର୍ଷ ହେଲା ତ ପାଳନ କରୁଛୁ, ଅଲଗା ଭାଇମାନେ ବି ଆମର 4 ବର୍ଷ 5 ବର୍ଷ କଣ୍ଟିନ୍ୟୁ ଧରି 7-8 ବର୍ଷ ହେଲେ ବି ଆରମ୍ଭ କଲେଣି, ମୁଁ କିନ୍ତୁ 2 ବର୍ଷ ହେଲା ଆସିଛି। କ'ଣ ମାନସିକ ରଖିଛନ୍ତି, କେତେ ମାତ୍ରାରେ ଶିବ ମାନେ ଶିବ ଭକ୍ତିରେ ପରିପୂର୍ଣ୍ଣ ଅଛନ୍ତି ଆପଣ? ଆମର ତ ଶିବଙ୍କୁ ଆମେ ଆରାଧନା କରି ତ ଆମେ ଆସିଛୁ ସବୁ ଆମର ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ଆମର ଭକ୍ତ ଆମର ଅଲଗା ଭକ୍ତମାନେ ବି ସବୁ ତାଙ୍କର ନିଜ ନିଜ ମନସ୍କାମନା ନିଜ ମନରେ ରଖିଛନ୍ତି, ଆମେ ଖୁସିରେ ବି ଆସୁଛୁ। ଆଉ ସବୁ ମନସ୍କାମନା ନିଜ ମନରେ ଆମେ ରଖିଛୁ, ମନ ନିଜ ମନସ୍କାମନା, ଆଉ ମନ ଭଲ ଅଲଗା ଭକ୍ତମାନେ ବି ସବୁ ନିଜ ମନସ୍କାମନା ରଖିଛନ୍ତି। ଏବେ ଆମ ସହିତ ଆଉ ଜଣେ କାଉଡ଼ିଆ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଥମତଃ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ନମସ୍କାର। ଆପଣଙ୍କ ନାଁ? ସିପୁନ ସାହୁ। କେତେ ବର୍ଷ ହେଲାଣି ଆପଣ ଜଳ ଲାଗି ଅଭିଷେକ କରିବାକୁ ଯାଉଛନ୍ତି? 12 ବର୍ଷ ହେଇଗଲାଣି ଆସିଲିଣି। 12 ବର୍ଷ ହେଲାଣି କରୁଛନ୍ତି, କେଉଁଠି କେଉଁଠି ଯାଇଛନ୍ତି? ବାବା ଚନ୍ଦ୍ରଶେଖର କପିଳାସ, ତାପରେ ଅଷ୍ଟଶମ୍ଭୁ କୁଆଳୁ, ତାପରେ ତାଳଚେର ପଶ୍ଚିମେଶ୍ୱର ମନ୍ଦିର, ଆଉ ବାବା ପୁରୀ ଲୋକନାଥ ମନ୍ଦିର, ତାପରେ ଏବେ ଆସିଛୁ ଲିଙ୍ଗରାଜ ମନ୍ଦିରକୁ ଭୁବନେଶ୍ୱର। କାଲି ଲିଙ୍ଗରାଜ ମନ୍ଦିର ଯିବେ, ଲିଙ୍ଗରାଜ ମନ୍ଦିର ପରେ ଆହୁରି ସୋମବାର ଅଛି, ଆଉ କେଉଁ କେଉଁ ମନ୍ଦିର ଯିବାର କିଛି ଯୋଜନା ଅଛି କି? ଆର ସପ୍ତାହରେ ଅଛି ଲୋକନାଥ ମନ୍ଦିର ପୁରୀ। କେଉଁଠୁ ପାଣି ଉଠାଇବେ? ପାଣି ଚନ୍ଦନପୁରରୁ ଉଠାଯିବ। କ'ଣ କହିବାକୁ ଚାହିଁବେ? ଦେଖୁଥିବେ ତ ଯେଭଳି ଭାବରେ ପାଗରେ ପରିବର୍ତ୍ତନ ଆସୁଛି, କେତେବେଳେ ଖରା ହେଉଛି, କେତେବେଳେ ମେଘ ଝାଡ଼ି ଘରି ହେଉଛି, କେମିତି କ'ଣ ଯିବେ ଏତେ ବାଟ, କିଛି ଭାବିଛନ୍ତି? ଏଇ ଚାଲିଯିବା ଆଉ, ତେଣୁ ଯେହେତୁ ଖରା ହେଉଛି ଟିକେ ପାଗଟା ଭଲ ଲାଗୁନାହିଁ, ଯଦି ବର୍ଷା ଝିପଝିପ ହୁଅନ୍ତା ତାହେଲେ ଭଲ ଲାଗନ୍ତା ଟିକେ। ଆଉ କ'ଣ କହିବେ ଶିବଙ୍କ ପାଇଁ, କ'ଣ ମନସ୍କାମନା ରହୁଛି ଶିବଙ୍କ ପାଖରେ, କ'ଣ ମନସ୍କାମନା ଆପଣ ନିଜର ପରିପୂର୍ଣ୍ଣ କରିବା ପାଇଁ ଯିବେ? ଭଗବାନଙ୍କୁ ତ ସବୁବେଳେ ପ୍ରାର୍ଥନା ଚାଲିଛି, ତେଣୁ ତାଙ୍କ ମନସ୍କାମନା ଆମର ଯେହେତୁ ଭଗବାନ କରିକି ଯାଉଛୁ, ସେ ମନସ୍କାମନା ପୂରଣ କରିବ ଆଉ। ଏତେ ବଡ଼ ଭାଇମାନଙ୍କ ମଧ୍ୟରେ ଆମ ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ କାଉଡ଼ିଆ ବେଶରେ ପାଣି ଢାଳିବାକୁ ଯିବେ। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ଆପଣଙ୍କ ନାଁ? ଦିବ୍ୟରଞ୍ଜନ ସାହୁ। ଏତେ ଛୋଟ ବୟସରୁ ଯିବେ, ଆଗରୁ ଯାଉଛନ୍ତି ନା ଏଇଟା ପ୍ରଥମ ଥର? ଆଜ୍ଞା ହଁ, ମୁଁ ଯାଉଥିଲି ଆଗରୁ। କେତେ ବର୍ଷ ହେଲାଣି ଗଲେଣି? 6 ବର୍ଷ। 6 ବର୍ଷ ହେଲାଣି ଗଲେଣି, କାହା ସହିତ ଯିବେ ଘରର ଆଉ କିଏ ଯାଉଛନ୍ତି? ବଡ଼ ଭାଇ ବାପା ଯାଉଛନ୍ତି। କେଉଁଠିକି ଯିବେ ପାଣି ଢାଳିବା ପାଇଁ? ଲୋକନାଥ ମନ୍ଦିର। କ'ଣ ମନରେ କ'ଣ ଅଛି, କ'ଣ ଭକ୍ତିର ସହିତ କ'ଣ ମାଗିବେ ମହାଦେବକୁ? ମାଗିବେ ଯାହା ତ ଭଗବାନ କହିବେ। ମାନନ୍ତି ମହାଦେବକୁ ନେଇକି ସବୁବେଳେ ମନରେ ଭକ୍ତି ଥାଏ? ହଁ, ସବୁବେଳେ ସମାନ ଭକ୍ତି ଥାଏ ନା ଏଇ ଶ୍ରାବଣ ମାସରେ ଟିକେ ଭକ୍ତିଟା 2 ଗୁଣିତ ହୋଇଯାଏ? ନାଇଁ ନାଇଁ, ଏଇଟା ସବୁ ବର୍ଷ। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।